ତାହା ଲାଗୁଛି ବୋଧେ କୌଣସି ମାନେ କିଏ ଜାଣିଶୁଣିକି ମୋତେ ଏସବୁ ଭିତରକୁ ଇଏ କ'ଣ ଟାଣିଛନ୍ତି ମୁଁ ସେଇଟା କହିପାରିବିନି, ମୋତେ ସେଇଟା ଫିଲ୍ ହେଉଛି। ଭିଜୁଆଲ ଦେଖନ୍ତୁ ମୁଁ କେଉଁଠି ମୋ ସୀମା କ୍ରସ୍ କଲି ଆଉ ମୋ ସୀମା ଭିତରେ ରହିଲିନି, ଅଶ୍ଳୀଳତା ମାନେ ଶାଳୀନତା ଭିତରେ ରହିଲିନି ଆଉ ଅଶ୍ଳୀଳତା କରିଦେଲି। ଆପଣ ଦେଖନ୍ତୁ ନିଜେ ସେଇ ଯେଉଁ ଲେଡ଼ିଜ୍, ମୁଁ ତ ସେଦିନ ମୋ ଡ୍ୟାନ୍ସରେ ମଜି ଯାଇଥିଲି, ମୋର ପର୍ଫମାନ୍ସ ବେଶ୍ ଦେଉଥିଲି ଆଉ ଲୋକମାନେ ଝୁମୁଥିଲେ, ସମସ୍ତେ ଝୁମୁଥିଲେ, ଦର୍ଶକ ଝୁମୁଥିଲେ। ସେ ଲେଡ଼ି କ'ଣ ପାଇଁ ଉଠିଲେ କାହିଁକି ଉଠିଲେ ମୁଁ ଜାଣିନି, କିନ୍ତୁ ସର୍ବପ୍ରଥମେ ମୁଁ କହିଚାଲୁଛି ଆମେ ଯେତେବେଳେ ଆମର ଗୋଟେ ମାନେ ଯାତ୍ରାର ଗୋଟେ ସଂଘ ଅଛି ଆଉ ସଂଘରେ ମାନେ ଶାଳୀନତା ଭିତରେ ଆମର ଡ୍ୟାନ୍ସ କରାଯାଏ। ମୁଁ ସେ ଶାଳୀନତା ଭିତରେ ଡ୍ୟାନ୍ସ କରିଛି, ମାନେ ଡ୍ୟାନ୍ସ କରିଛି, ମୁଁ ଶାଳୀନତା କ୍ରସ୍ କରିନାହିଁ। ମୁଁ ଯେଉଁ ଉଲଗ୍ନ ଉଲଗ୍ନ କହୁଛନ୍ତି, ମୁଁ ସେ ଉଲଗ୍ନ କ୍ରସ୍ କରିନାହିଁ, ଲକ୍ଷ୍ମଣ ରେଖା ଭିତରେ ଅଛି। ମୁଁ ବି ସମାଜକୁ ବାର୍ତ୍ତା ଦେଉଛି, ଆଜ୍ଞା ମୁଁ ଗୋଟେ ସୋସିଆଲ ୱାର୍କର, ତାପରେ ମୁଁ ସଂଘର ଗୋଟେ ମେମ୍ବର ଅଛି, ମୁଁ ସମାଜକୁ ବାର୍ତ୍ତା ଦେଉଛି। ମୁଁ କେମିତି ମୁଁ ଶାଳୀନତା ଭିତରେ ରହିକି ରହିବିନି, ସେଇଟା ମୋତେ ଦାନାପାଣିର କଥା। ମୋ ଯେଉଁ ପର୍ଫମାନ୍ସ କରେ, ମୁଁ ଆର୍ଟିଷ୍ଟ, ମୁଁ ଯେଉଁ ପର୍ଫମାନ୍ସ କରେ ମୋ ଘର ଚଳେ, ମୋ ପରିବାର ପରିପୋଷଣ ହୁଏ, ତାପରେ ମୁଁ ସମାଜ ପାଇଁ କିଛି ଲଗାଏ। ସମାଜରେ ଆପଣମାନେ ଜାଣିଥିବେ ମୁଁ ହଜାର ହଜାର ମାନେ କେତେ ମୁଁ କରିଛି, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିଦେଲେ ଦେଖିଦେବେ ମୁଁ ସୋସିଆଲ ୱାର୍କ କାମ କରୁଛି। ମୁଁ କାହିଁକି ସମାଜକୁ ମେସେଜ, ଭଲ ମେସେଜ ନ ଦେଇ ଖରାପ ମେସେଜ ଦେବି, କାହିଁକି ଦେବି ପ୍ରଥମ କଥା। ତାପରେ ତ ମୁଁ କରିଛି ଡ୍ୟାନ୍ସ କରିଛି, ଆଇଟମ୍ ଆଇଟମ୍ କରିଛି, ଆଇଟମ୍ରେ ଯେମିତି କ'ଣ ଡ୍ୟାନ୍ସ କରାଯାଏ ମୁଁ ସେଇ ଭଙ୍ଗୀରେ ମୁଁ ଡ୍ୟାନ୍ସ କରିଛି। ମୋର କୌଣସି ସୀମା ମୁଁ କ୍ରସ୍ କରିନାହିଁ, ଅଯଥା ସେ ଲେଡ଼ିଜ୍ କାହିଁକି ଉଠିଲେ କ'ଣ ପାଇଁ ଉଠିଲେ ସିଏ ଜାଣିଥିବେ। ଆଉ ଏସବୁ ଯେଉଁ ଆପଣ ଗୋଟେ ଲେଡ଼ିଜ୍, ସିଏ ଯେଉଁ ଲେଡ଼ିଜ୍ଟା ଉଠିଲେ ସେ ପ୍ରଥମେ ସର୍ବପ୍ରଥମେ ଜାଣିବାକୁ ସିଏ ଗୋଟେ ଲେଡ଼ିଜ୍, ଆଉ ମୁଁ ବି ଗୋଟେ ଲେଡ଼ିଜ୍, ମୁଁ ଗୋଟେ ଆର୍ଟିଷ୍ଟ, ମୁଁ କଳାକୁ ଭଲ ପାଉଛି, ମୋ କଳା ମାନେ ମୁଁ ଦର୍ଶକଙ୍କୁ ଭଗବାନ ବୋଲି ଭାବୁଛି। କିନ୍ତୁ ସିଏ ଯେଉଁ ଅସମ୍ମାନ କଲେ, ଯେଉଁ ଏତେ ଦୂର ଠିକ୍ କରିଛନ୍ତି, ଆପଣମାନେ ସମସ୍ତେ କୁହନ୍ତୁ କେତେ ଦୂର ଠିକ୍ କରିଛନ୍ତି, ସିଏ ବି ତ ଗୋଟେ ମାନେ ସିଏ କ'ଣ ଆଇନକୁ ତାଙ୍କ ହାତ ମୁଠାକୁ ନେଇଯିବେ? ଏମିତି ରାସ୍ତାରେ ତ ଅନେକ ଝିଅ, ଏମିତି ମୁଁ ମୋ ପୋଷାକୁ ଦେଖିଲେ ଆଉ ତାଙ୍କ ପୋଷାକୁ ଦେଖିଲେ, ରାସ୍ତାରେ ଯେଉଁ ଝିଅମାନେ ଆଜିକାଲି ପୋଷାକ ଯେଉଁ ବାହାରୁଛି, ଯେଉଁ ଆଜିକାଲି ଯୁଗ ଟ୍ରେଣ୍ଡ ନେଇକି ପୋଷାକ ସବୁ ପିନ୍ଧୁଛନ୍ତି ଝିଅମାନେ, ଦେଖନ୍ତୁ ସେ ପୋଷାକ ଦେଖନ୍ତୁ, ମୋ ପୋଷାକ ଦେଖନ୍ତୁ, ଆଇଟମ୍ ପୋଷାକ ଦେଖନ୍ତୁ, କୌଣସି କୌଣସି ସୀମା ଉଲ୍ଲଂଘନ କରିନି, କମ୍ପେୟାର କରନ୍ତୁ। ଆପଣଙ୍କ ସାମ୍ନାରେ ଫ୍ରଣ୍ଟ ହିଁ ଭିଜୁଆଲ ଅଛନ୍ତି, ସିଏ କାହିଁକି ତାଙ୍କର ମାନେ କୌଣସି ପାର୍ଟିର କି ମୁଁ ତ କହିପାରିବିନି, ମୋତେ ଯାହା ଲାଗୁଛି ବୋଧେ କୌଣସି ମାନେ କିଏ ଜାଣିଶୁଣିକି ମୋତେ ଏସବୁ ଭିତରକୁ ଇଏ କ'ଣ ଟାଣିଛନ୍ତି ମୁଁ ସେଇଟା କହିପାରିବିନି, ମୋତେ ସେଇଟା ଫିଲ୍ ହେଉଛି। ଜୟ ଜଗନ୍ନାଥ, ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ ଠୋକ୍।